କ୍ଷମତା ଅନୁସାରେ ହେଉନି ବିଜୁଳି ଉତ୍ପାଦନ, ସେ ଜଳ ବିଦ୍ୟୁତ ହେଉ କି ତାପଜ, କମ୍ ବିଜୁଳି ଉତ୍ପାଦନ କରି ବଳକା ରାଜ୍ୟର ବାହାବା ନେଉଛନ୍ତି ରାଜ୍ୟ ସରକାର। ସରକାରଙ୍କ ଏ ତଥ୍ୟ ହିଁ ବିଜୁଳିରେ ବଳକା ରାଜ୍ୟର ପୋଲ ଖୋଲିଛି। 2022 ଜୁଲାଇ 4 ତାରିଖର ତଥ୍ୟ ଦେଖନ୍ତୁ। ଜଳ ବିଦ୍ୟୁତରେ ଆମ ଉତ୍ପାଦନ କ୍ଷମତା ହେଉଛି 2099 ମେଗାୱାଟ, ହେଲେ ଉତ୍ପାଦନ ହେଉଛି 213 ମେଗାୱାଟ, ଅର୍ଥାତ୍ କ୍ଷମତାର 10% ହୋଇଛି ଉତ୍ପାଦନ। ସେମିତି ଏପ୍ରିଲ 4, 2022ରେ ତାପଜ ବିଦ୍ୟୁତ ଉତ୍ପାଦନର ଏ ତଥ୍ୟ ଦେଖନ୍ତୁ। କ୍ଷମତା ରହିଛି 2200 ମେଗାୱାଟ, ଉତ୍ପାଦିତ ହୋଇଛି 846 ମେଗାୱାଟ, ଅର୍ଥାତ୍ 38%। ହାରାହାରି ହିସାବ କହୁଛି ଜଳ ବିଦ୍ୟୁତରେ କ୍ଷମତାର 33% ଓ ତାପଜରେ ଆମେ କ୍ଷମତାର 60% ବିଜୁଳି ଉତ୍ପାଦନ କରୁଛୁ, ବାକି ଘରୋଇ କମ୍ପାନୀରୁ କିଣୁଛୁ। ହେଲେ ସରକାର କହୁଛନ୍ତି ଆମେ ବିଜୁଳି ଉତ୍ପାଦନରେ ବଳକା, ଘରୋଇ କମ୍ପାନୀରୁ କିଣିବା ଫଳରେ ବୋଝ ପଡ଼ୁଛି ଗ୍ରାହକଙ୍କ ମୁଣ୍ଡରେ। ଆମର ଜିଲ୍ଲାରେ OPGC ଭଳିଆ ଗୋଟେ ବିଦ୍ୟୁତ ପ୍ଲାଣ୍ଟ ଥାଇ କିନ୍ତୁ ଏମାନେ କରେଣ୍ଟ ଦେଇପାରୁନାହାନ୍ତି, ଯାହାଫଳରେ ଲୋ ଭୋଲ୍ଟେଜ୍ ହୁଏ ଆଉ ବାରମ୍ବାର ବିଦ୍ୟୁତ କାଟ ମଧ୍ୟ ହୋଇଥାଏ। ଅଂଶୀଦାର ଥିବା AIS କମ୍ପାନୀର ତ୍ରୁଟିପୂର୍ଣ୍ଣ ନୀତି ଏବଂ ଖରାପ ଯନ୍ତ୍ରପାତି ଲାଗିବା ଦ୍ୱାରା ନାନା ଦୁର୍ଘଟଣା ଘଟିଲା ଏବଂ ଲକ୍ଷ୍ୟ ଧାର୍ଯ୍ୟଠାରୁ ବହୁତ କମ୍ରେ ବିଦ୍ୟୁତ ଉତ୍ପାଦନ ହେଉଛି। ବିଜୁଳି ଉତ୍ପାଦନରେ ନିଅଣ୍ଟିଆ ସ୍ଥିତି ଓ ପରିଚାଳନାରେ ତ୍ରୁଟିକୁ ନେଇ ଆଜି ବିଧାନସଭାରେ ସରକାରଙ୍କୁ ଘେରିଥିଲେ ବିରୋଧୀ। ପ୍ରଶ୍ନ କରିଥିଲେ ବିଦ୍ୟୁତ ସଂସ୍କାର ପାଇଁ ଦିଆଯାଇଥିବା 20,000 କୋଟି କୁଆଡ଼େ ଗଲା। ଅଭିଯୋଗ କରିଥିଲେ 2000ରୁ 2021 ଭିତରେ 137% ବିଜୁଳି ଦର ବୃଦ୍ଧି ପାଇଛି। ପଡ଼ୋଶୀ ରାଜ୍ୟରେ ବିଜୁଳି ଶସ୍ତାରେ ମିଳୁଥିବା ବେଳେ ଓଡ଼ିଶାରେ ମହଙ୍ଗା କାହିଁକି? ତେଲଙ୍ଗାନା, ଝାଡ଼ଖଣ୍ଡ, ଦିଲ୍ଲୀ ଓ ପଞ୍ଜାବ ଉଦାହରଣ ଦେବା ସହ ବିରୋଧୀ ବିଧାୟକ ପ୍ରଶ୍ନ କରିଥିଲେ ଜାତୀୟ ହାର ୟୁନିଟ୍ ପିଛା 5.11 ଥିବାବେଳେ ଓଡ଼ିଶାରେ ଏହା 5.22 କାହିଁକି? ପାୱାର ଫାଇନାନ୍ସ କର୍ପୋରେସନର ରିପୋର୍ଟକୁ ଆଧାର କରି ମହଙ୍ଗା ବିଜୁଳି ପାଇଁ ସରକାରଙ୍କୁ ଦାୟୀ କରିଥିଲେ ବିରୋଧୀ। ବିଜୁଳି ସଂସ୍କାର ପରେ ବି କାହିଁକି ଅଘୋଷିତ ବିଜୁଳି କାଟ ହେଉଛି ଓ ଉପଭୋକ୍ତା ଲୋ ଭୋଲ୍ଟେଜ୍ ସମସ୍ୟା ସହ ଯୁଝୁଛନ୍ତି ବୋଲି ପ୍ରଶ୍ନ କରିଥିଲେ ବିରୋଧୀ। ଏଥିରେ ସରକାର ଯେଉଁ ଉତ୍ତର ରଖିଛନ୍ତି ତାହା ଦୁର୍ଭାଗ୍ୟଜନକ କଥା, ଅସତ୍ୟ କଥା। ସିଏ ସମ୍ପୂର୍ଣ୍ଣ ଭାବରେ ଏଥିରେ ଅନେକ କଥାକୁ ଆଡ଼େଇ ଦେଇଛନ୍ତି। କହିଲେ କ'ଣ ନା, ଆମେ ବଳକା ରାଜ୍ୟ ଏବଂ ଆମେ ସବୁଠାରୁ କମ୍ ବିଜୁଳି ଦର ୟୁନିଟ୍ ପିଛା ଆମେ ରଖିଛୁ। 2021-22ର 4 ଅପ୍ରେଲରୁ ଓଡ଼ିଶା ରାଜ୍ୟରେ ପ୍ରତି ୟୁନିଟ୍ରେ 30 ପଇସା ବିଜୁଳି ବଢ଼ାଯାଇଛି ଏବଂ ବିଶେଷ କରି ବଳକା ରାଜ୍ୟ ଓଡ଼ିଶା ଯେଉଁଟାକି ଇଲେକ୍ଟ୍ରିକ୍ରେ ବଳକା ଅଛି, ଆଜି ପାୱାର କଟ୍ ପିକ୍ ସମୟରେ ଯେଉଁ ସମୟରେ ଖରାଦିନରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ସେହି ସମୟରେ ଠିକ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାଙ୍କର ପାୱାର କାଟୁଛି। ଏପ୍ରିଲ 15-25 ତାରିଖ ପରଠାରୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆହେଇଛି ଏବଂ କୌଣସି ଜାଗାରେ ଘୋଷିତ ପାୱାର କଟ୍ କରାଯାଇ ନାହିଁ କି ଆମର ଅନେକ ଜାଗା ତଥାପି ବିଦ୍ୟୁତ କାଟ ହେଉଛି, ଏଇଟା ସତ୍ୟ। ତା କାରଣ ହେଉଛି କି ଆମର ମେଣ୍ଟେନାନ୍ସ ସଟ୍ଡାଉନ୍ ନେଉଛନ୍ତି ଏବଂ ଯେଉଁଟା କ୍ୟାପେସ୍ ପ୍ରୋଗ୍ରାମରେ ଆମେ ଯେଉଁ କାର୍ଯ୍ୟକ୍ରମ ନେଉଛୁ ଏବେ ବି ଅନେକ ବାକି ଅଛି କରିବା ପାଇଁ। ଗୋଟିଏ ପଟେ ବିଜୁଳି ବିତରକ କମ୍ପାନୀଙ୍କ ପାଖରୁ ଟଙ୍କା ଆଦାୟ କରିନପାରି ଏହାର ବୋଝ ଗ୍ରାହକଙ୍କ ଉପରେ ଲଦି ଦେଇଛନ୍ତି ସରକାର। 2009ରେ ଶକ୍ତି କ୍ଷେତ୍ରରେ ଥିବା ଦୋଷ ଦୁର୍ବଳତାକୁ ନ ସଜାଡ଼ିଲେ ଏହା ଭୁଶୁଡ଼ି ପଡ଼ିବ ବୋଲି ମୁଖ୍ୟ ଶାସନ ସଚିବଙ୍କୁ ଚେତାଇ ଦେଇଥିଲେ ସେତେବେଳର OERC ଅଧ୍ୟକ୍ଷ BK ଦାସ। ହେଲେ ଏ ଦିଗରେ ସରକାର ଚୁପ୍ ରହିବା କାରଣରୁ ଏବେ ସ୍ଥିତି ସଙ୍ଗୀନ ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି ବିଶେଷଜ୍ଞ। 2009ରେ ମଧ୍ୟ ତତ୍କାଳୀନ ଚେୟାରମ୍ୟାନ୍ ଗୋଟେ ଡିଓ ଲେଟର୍ ଲେଖିଲେ ଚିଫ୍ ସେକ୍ରେଟାରୀଙ୍କୁ, ସେଥିରେ ଟୋଟାଲ ଆଲାବରେଟ୍ କଲେ ଯେ ଟୋଟାଲ କୋଲାପ୍ସ କରିଯିବ, ଏ ସେକ୍ଟରରେ କେହି ପଇସାଟେ ଖର୍ଚ୍ଚ କରୁନାହାନ୍ତି, ଖାଲି ପଇସା ନେଇ ଚାଲିଛନ୍ତି। ଏହା ଲେଖିଲା ପରେ ମଧ୍ୟ ତାକୁ ମଧ୍ୟ ଇଗ୍ନୋର କରାଗଲା ଏବଂ ଗୋଟେ କ୍ୟାପେକ୍ସ କଲେ 2400 କୋଟି ଟଙ୍କାର, ଯେଉଁଟାକି ସେଥିରେ ମଧ୍ୟ ସେମାନେ ଠିକ୍ ଭାବରେ ଖର୍ଚ୍ଚ କରିପାରିଲେ ନାହିଁ। ରାଜ୍ୟରେ ଗ୍ରାହକଙ୍କ ସଂଖ୍ୟା 16% ବୃଦ୍ଧି ପାଇ 96 ଲକ୍ଷ ହୋଇଛି। ଗତ ଏପ୍ରିଲରୁ ଜୁନ୍ ଭିତରେ ବିଜୁଳି ଚାହିଦା 23% ବଢ଼ିଛି। ହେଲେ ଚର୍ଚ୍ଚା ହେଉଛି ବିଜୁଳି ପରିଚାଳନାରେ ବିଭ୍ରାଟ ସହ କ୍ଷମତା ଅନୁସାରେ ବିଜୁଳି ଉତ୍ପାଦନ ନକରି ଚଢ଼ା ଦାମରେ ଘରୋଇ କମ୍ପାନୀଠାରୁ ବିଜୁଳି କିଣିବା ଯୋଗୁଁ ଶକ୍ତିହୀନ ହେଉଛି ରାଜ୍ୟର ଶକ୍ତି ବିଭାଗ। ସମ୍ବଲପୁରରୁ ସୁରେନ୍ଦ୍ର ବାରିକଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।